କୋଭିଡ୍ର ସବୁ ରେକର୍ଡ ଭାଙ୍ଗିପାରେ ଚୀନ୍। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ୍ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି। ଚଳିତ ସପ୍ତାହରେ ଦିନକରେ ପ୍ରାୟ 3,70,00,000 ଲୋକ କୋଭିଡ୍ରେ ସଂକ୍ରମିତ ହୋଇପାରନ୍ତି। ଚୀନ୍ରେ ବର୍ତ୍ତମାନ ଚାଲିଥିବା ଲହର ଏବଂ ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଶ୍ୱରେ କରୋନାର ସବୁ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ଚୀନ୍ରେ ଏବେ ଦୈନିକ 10,00,000 ଲୋକ ସଂକ୍ରମିତ ହେଉଛନ୍ତି, ଦୈନିକ ପ୍ରାୟ 5,000 ଲୋକଙ୍କର ମୃତ୍ୟୁ ହେଉଛି। ତେବେ ସରକାରୀ ଭାବେ ଏହି ରିପୋର୍ଟକୁ ସ୍ୱୀକାର କରାଯାଇ ନାହିଁ। ଡିସେମ୍ବରର ପ୍ରଥମ 20 ଦିନରେ 248 ନିୟୁତ ଲୋକ ତଥା ମୋଟ ଜନସଂଖ୍ୟାର 18% ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅନୁମାନ ସତ ହେଲେ ଜାନୁଆରୀ 2023ରେ ଚୀନ୍ର ସଂକ୍ରମଣ ମୃତ୍ୟୁର ନୂଆ ରେକର୍ଡ ହେବ। ଚୀନ୍ର ଭୟାବହ ସ୍ଥିତି ଦେଖି ସଜାଗ ଭାରତ। ଦେଶକୁ ପୁଣି ଫେରିଲା କରୋନା ଆଡଭାଇଜରୀ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍, ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିଠୁ ବିମାନ ବନ୍ଦରରେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହୋଇଛି। ସେପଟେ ଚୀନ୍ର ସ୍ଥିତି ଦେଖି ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଜରୁରୀ ସମସ୍ତ ପ୍ରକାରର ଯେଉଁ ଆଡଭାଇଜରୀ ଜାରି କରିଛନ୍ତି ଏବଂ ଖାସ କରି ଯଦି ଦେଖାଯାଏ ଆମେ ପୂର୍ବରୁ ଏ ସ୍ଥିତିର ମଧ୍ୟ ସାମ୍ନା କରିସାରିଛେ ଯେ ପୁରା ବିଶ୍ୱରେ ବା ଅନ୍ୟ ଦେଶମାନଙ୍କରେ ଯେତେବେଳେ ସଂକ୍ରମଣଙ୍କ ସଂଖ୍ୟା ବା ସଂକ୍ରମିତ ସଂଖ୍ୟା ବଢ଼େ ସେତେବେଳେ ଭାରତରେ ମଧ୍ୟ ସ୍ଥିତି ଧୀରେ ଧୀରେ ବଢ଼ି ଚାଲେ, ଯେଉଁଥିପାଇଁ କି ସେ ସବୁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନଠାରୁ ପଦକ୍ଷେପ ସରକାର ନେଲେଣି। ଏ ବାବଦରେ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର କୋଟା, ପ୍ରଥମତଃ ଯେହେତୁ ବର୍ତ୍ତମାନ ପୁଣି ସ୍ଥିତି ଅସମ୍ଭାଳ ହେଲାଣି ଚୀନ୍ରେ, ୟାକୁ ଦେଖି ଆମକୁ ସଜାଗ ରହିବା ପାଇଁ ପଡ଼ିବ। ସାଧାରଣତଃ ଲୋକମାନଙ୍କୁ ପ୍ରଥମେ କେଉଁ ନିୟମକୁ ପାଳନ କରିବା ପାଇଁ ପଡ଼ିବ ଏବଂ କେମିତି ଲୋକମାନେ ସଚେତନ ରହିବେ? ନିଶ୍ଚୟ, ଆମେ ମୂଳରୁ ତ ବାରମ୍ବାର ଆପଣଙ୍କ ଠାରୁ ଶୁଣିଛେ, ନାନା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଠାରୁ ମଧ୍ୟ ଶୁଣିଛେ, ବିଶେଷ କରି ଆମକୁ ଯୋଉ ଭ୍ୟାକ୍ସିନ ଯୋଉମାନେ ଗ୍ରହଣ କରିନାହାନ୍ତି ସେଇଟା ତ ନିଶ୍ଚୟ ରୂପେ ଗ୍ରହଣ କରିବା ଦରକାର। ଆମେ ଭାରତର ଯଦି ସ୍ଥିତି ଦେଖିବା, 2ଟି ଯାକ ଡୋଜ୍ ପ୍ରାୟତଃ 90% ଅଧିକ ଲୋକେ ଗ୍ରହଣ କରିଛନ୍ତି, କିନ୍ତୁ ବୁଷ୍ଟର ଡୋଜ୍ କଭରେଜ୍ ମାତ୍ର 28-30% ରହିଛି, ସେଇଟାକୁ ବୃଦ୍ଧି କରିବାକୁ ପଡିବ। ଏବଂ ସାଧାରଣ ସତର୍କତା ନିୟମାବଳୀ ଆମେ ଯୋଉ ବାରମ୍ବାର କହିଆସୁଛେ କି ଭାଇରସର ରୂପରେଖରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଆମେ ତାର ସଂକ୍ରମଣର ଚେନ୍ ରୋକିବାକୁ ହେଲେ ସେ ଯୋଉ ଆମର 3ଟି ସୂତ୍ର ରହିଛି, ବିଶେଷ କରି ହାତ ଧୋଇବା ବାରମ୍ବାର, ସାମାଜିକ ଦୂରତ୍ୱ ବଜାୟ ରଖିବା, ଯଦି ଗହଳି ଜାଗାକୁ ଯାଉଛେ ମାସ୍କ ପରିଧାନ କରିବା, ଯେତେ ଦୂର ସମ୍ଭବ ଗହଳି ଜାଗାକୁ ନ ଯିବା, ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯୋଉ ଲୋକଙ୍କର ଛେପ ପକେଇବା ଅଥବା କାଶ କଫକୁ ବାହାରେ ଯୋଉ ଡିସ୍କାର୍ଡ କରନ୍ତି ସେଇ ମାନେ ଯୋଉ ପ୍ରକ୍ରିୟାରେ ମଧ୍ୟ ନିବୃତ୍ତ ରହିବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ ଏଇ ମାନେ ପଦକ୍ଷେପକୁ କଠୋରତାର ସହ ଲାଗୁ କରିବା ପୂର୍ବରୁ ଆମେ ଯଦି ସତର୍କୃତ ହୋଇ ନିଜକୁ ଏଇ ନିୟମାବଳୀର ଢାଞ୍ଚାରେ ଯଦି ପକେଇବା ତାହେଲେ ଗୋଟେ ବଡ ଧରଣର ଲହଡ଼ିକୁ ରୋକିବାରେ ନିଶ୍ଚୟ ରୂପେ ସକ୍ଷମ ହୋଇପାରିବା। ବିଲକୁଲ। ତେବେ ଡକ୍ଟର କୋଟା, କଥା ହଉଛି ଯେ ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି, ଇଏ କେତେ ସଂକ୍ରମିତଙ୍କ ସଂଖ୍ୟା କେତେ ବୃଦ୍ଧି କରିପାରିବ ଆଟ୍ ଏ ଟାଇମ୍, ଏବଂ କେତେ ମାରାତ୍ମକ ହୋଇପାରେ? ଦେଖନ୍ତୁ, ପ୍ରଥମ ଥର କରି ଏ ଯୋଉ ଚାଇନାର ଯୋଉ ଏପିଡେମିଓଲୋଜିଷ୍ଟ ରହିଛନ୍ତି ସେ ଏହି ଉକ୍ତିଟା ଜାରି କଲେ, କହିଲେ କି ଚାଇନାରେ ଏଥିରେ ପ୍ରାୟତଃ 60-70% ଲୋକେ ସଂକ୍ରମିତ ହେବେ, ଏବଂ ଗୋଟେ ବ୍ରିଟେନର ଗୋଟେ ଆକଳନ ଅନୁସାରେ ଦୈନିକ 5,000 ଲୋକ ମଧ୍ୟ ବର୍ତ୍ତମାନ ଚାଇନାରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଯଦି ବିଶ୍ୱସ୍ତରରେ ଦେଖିବା ଏହାର ଚିତ୍ର ବଦଳିପାରେ, କାହିଁକି ନା ଆପଣ ଯଦି ଦେଖନ୍ତି ଗତକାଲି ଯୋଉ ଆମର ଯୋଉ ଭାଇରୋଲୋଜିଷ୍ଟ ରହିଛନ୍ତି ଖ୍ରୀଷ୍ଟିଆନ ମେଡିକାଲ କଲେଜର ଡକ୍ଟର ଗଗନଦୀପ କାଙ୍ଗ, ସେ 3ଟି ବହୁତ ସୁନ୍ଦର ପଏଣ୍ଟ କହିଥିଲେ, ମୁଁ କହିବାକୁ ଚାହିଁବି। ପ୍ରଥମତଃ ହେଉଛି ଆମେ ପୂର୍ବ ସମୟରେ ଯାହା ବି ଲହଡ଼ି ଦେଖୁଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଭାଇରସର ପ୍ରଜାତି ଯୋଗୁଁ ହେଉଥିଲା, ଯେମିତି ଦେଖିବେ ଆପଣଙ୍କର ପ୍ରଥମଟା ଉହାନ ଭାଇରସ ଯୋଗୁଁ, ତା ପରବର୍ତ୍ତୀ ସମୟରେ ଡେଲ୍ଟା, ବିଟା, ଗାମା ଏଭଳି ଗୁଡ଼ାଏ ମାନେ ଭାଇରସ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେକୌଣସି ବି ଭାଇରସ ଆସୁଛି ସେ ସବୁ ହେଉଛି ଓମିକ୍ରନର ଏକ ଉପପ୍ରଜାତି ମାତ୍ର, ମାନେ ଦେଖିବେ ଏହା ପୂର୍ବରୁ BA.5 ଥିଲା, ବର୍ତ୍ତମାନ BF.7 ଆସିଛି। ତେଣୁ ସେଇ ଭାଇରସର ଯଦି ଉପପ୍ରଜାତିରେ ସେତେଟା କ୍ଷତି ଘଟିବା କଥା ନୁହେଁ, କାହିଁକି ନା ଓମିକ୍ରନରେ ଆମେ ଅଲରେଡି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୋଇଛେ, କିନ୍ତୁ ଚାଇନାରେ କ'ଣ କହିଛି ସେଠି ଯୋଉ ଜିରୋ କୋଭିଡ ପଲିସି ଯୋଗୁଁ ନ୍ୟାଚୁରାଲ ଇନଫେକ୍ସନ ବହୁ ଲୋକଙ୍କଠାରେ କମ୍ ରହିଛି। ତେଣୁ ଯେ ଆମେ ବାରମ୍ବାର ଗୁରୁତ୍ୱ ଦେଉଥିଲେ ଆଗକାଳରେ ମନେ ରହିଥିବ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି, ସେଇଟା କୋଉଠି ନା କୋଉଠି ସେଠି କମ୍ ରହିଛି। ଦ୍ୱିତୀୟ ଗୋଟେ କଥା ହେଲା ଭ୍ୟାକ୍ସିନେସନ ଷ୍ଟ୍ରାଟେଜି, ଯୋଉଠି ଭାରତର ସ୍ଥିତି ବହୁତ ଭଲ, ଚାଇନାରେ ଭ୍ୟାକ୍ସିନେସନର ପୋଜିସନ କ'ଣ ଜଣା ନାହିଁ, ତା ଛଡା ସେ ଯୋଉ 2ଟି ଭ୍ୟାକ୍ସିନ ରହିଥିଲା ସାଇନୋଫାର୍ମ ଏବଂ ସାଇନୋଭାକ୍, ତାହାର ଉପାଦେୟତା ନେଇ ବୈଜ୍ଞାନିକ ତଥ୍ୟ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିନାହିଁ। ଏବଂ ତୃତୀୟ ଗୋଟେ ପଏଣ୍ଟ ହେଉଛି
ଆମର ଯୋଉ ବର୍ତ୍ତମାନ ବି ଏଇ ଯୋଉ ଭାଇରସ ଦେଖିବେ ଆପଣ ସେପ୍ଟେମ୍ବର ତଥା ଅକ୍ଟୋବରରେ ଓଡ଼ିଶା ତଥା ଗୁଜୁରାଟରେ ଚିହ୍ନଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେସ୍ ସଂଖ୍ୟାରେ ସେତେ ମାତ୍ରାରେ ବୃଦ୍ଧି ହୋଇନାହିଁ। ତେଣୁ ଏହି ତିନୋଟି କାରଣ ଆଖି ଆଗରେ ରଖିଲେ ଭାରତର ସ୍ଥିତି ନିଶ୍ଚୟ ରୂପେ ଭଲ, କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକେ ଯଦି ଏହି ଭାଇରସରେ ବି ସଂକ୍ରମିତ ହୁଅନ୍ତି ତାହେଲେ ଭାଇରସକୁ ଗୋଟେ ପୃଷ୍ଠ ମିଳିବ, ଯାହାଦ୍ୱାରା କି ସେ ନିଜର ରୂପରେଖରେ ଆହୁରି ଅଧିକ ପରିବର୍ତ୍ତନ ଆଣିପାରିବ ଏବଂ ଗୋଟେ ଭୟାନକ ରୂପ ମଧ୍ୟ ଧାରଣ କରିପାରିବ। ତେଣୁ ସଜାଗ ରହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଡକ୍ଟର ସୁନୀଲ କୋଟା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ କରୋନାର ନୂଆ ଭ୍ୟାରିଏଣ୍ଟ ନେଇ ବା ଚୀନରେ ଯେହେତୁ ବର୍ତ୍ତମାନ ଭୟାବହ ସ୍ଥିତି ରହିଛି, ଭାରତର ଲୋକ କେମିତି ସଜାଗ ରହିବେ ଏବଂ କେମିତି ଆମେ ସଚେତନ ରହିବା ସେ ବାବଦରେ ଅଧିକ ଆଲୋଚନା କରୁଥିଲେ।